હેલો ફ્રેન્ડ્સ, મેં આજે બનાવી રાજમા. આ રાજમા બનાવાર કે મેં રાજમા કે રાતે ભીજેકી રખી દીધી. ભીજેકી રખી નહીં ટીકે સફ્ટ હેસી. આ તાપરે મેં સખાલે કુકરરે ગોટે બડા ઇલાયચી ટીકે ડાલચીની આ નમક દેખીરે એટા ઉબાલમી. આ ઠીક સે ઉબાલી હેલા પરે કડહીરે તેલ ગરમ કરીછે, જીરા દેછે, આ ગોટા મિરચા દેછે, આ પ્યાજ કાટીકે રખીલી, સેટાકે ଏଇଟା ମୁଁ ଭଲସେ ଫ୍ରାଏ କରିମି. ଆଉ ମୁଁ ଦେଲି ଅଦା ଆଉ ଲେସୁନର ପେଷ୍ଟ ଦେଇଛେ, ଆଉ ଟମାଟର କାଟିକି ରଖିଥିଲି ତିନିଟା, ଆଉ ନୁନ. ଏଇଟା ଭଲସେ ଫ୍ରାଏ କରିମି, ଯେନ୍ତା ମସଲା ଫ୍ରାଏ କରସନ୍ ହେନ୍ତା. ଫ୍ରାଏ ସାରିଲା ପରେ ଆମେ ଏଇଟାକି ଥଣ୍ଡା କରିଛେ, ତାପରେ ଆମେ ଏଇଟାକି ଗ୍ରାଇଣ୍ଡ କରିମି. ମସଲା ମୋର ଗ୍ରାଇଣ୍ଡ ହେଇସାରିଛେ, ତାପରେ ସେହି କଡ଼େଇରେ ଆମେ ଫେର ଟିକେ ତେଲ ଦେଲି, ଆଉ ଟିକେ କଲର ମିର୍ଚା ଦେଇଛେ, କାଶ୍ମୀରର କଲର ଆସିବା ବୋଲିକି ଦେଇଛେ. ଆଉ ସେ ଯେନ୍ ପେଷ୍ଟ ମୁଁ ବନେଇଥିଲି ସେଟାକି ମୁଁ ଦେଇଦେଲି, ଆଉ ଏଇଟା ଭଲସେ ମୁଁ ଫ୍ରାଏ କରିମି. ଫେର ଏଇଟା ମୁଁ ଧନିଆ ଗୁଣ ଦେଇଛେ, ଗରମ ମସଲା ଗୁଣ ଟିକେ ଦେଇଛେ, ହଳଦୀ ଟିକେ ଦେଇଛେ, ଆଉ ନୁନ ଦେଇଛେ. ତାପରେ ମୁଁ ଭଲସେ ଏଇଟା ପେଷ୍ଟ ବନାମି. ମୋର ମସଲା ପୁରା ରେଡ଼ି ହେଇସାରିଛି. ତାପରେ ମୁଁ ଯେଉଁ ରାଜମାକି ଉବାଲିକିରି ରଖିଥିଲି ସେଇଟାକି ମୁଁ ଦେଇନେଲି. ରାଜମାକେ ଦେଇ ସାରିଲା ପରେ ଏଇଟା ଦଶ ମିନିଟ୍ କମସେ କମ୍ ଫୁଟ୍ବା. ଘାଣ୍ଟି ନେଇକିରି ମୁଁ ଢକନଟି ଖାପିଦେଲି, ଏଇଟା ଦଶ ମିନିଟ୍ ମୋର ଫୁଟ୍ବା. ତାପରେ ମୁଁ ଥାଲିକି ଓହ୍ଲେଇ ଦେଲି, ତାପରେ ସେନ ମୁଁ ଟିକେ ଗରମ ମସଲା ଦେଇଦେଲି, ଧନିଆ ପତ୍ର ଦେଇନେଲି, ଆଉ ଆମର ରାଜମା ତିଆରି ହେଲା.